ହାଇ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ନେଚର୍ସ କ୍ରିଏସନ୍। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ମୁଁ ଆସିଯାଇଛି। ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଫାୟାର୍ ୱାର୍କସ୍, USର ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେଟ୍ ହେଉଛି ସେ ବିଷୟରେ ମୁଁ ଏଥିରେ ଦେଖାଇଛି। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଟିକିଏ ବି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚୟ ଶେୟାର୍, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଟୁ ମାଇ ଚ୍ୟାନେଲ୍। ସୋ ଆପଣ ଆଉ ଡେରି ନକରି ମୋର ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭଲ ଲାଗୁଛି ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଥ୍ୟାଙ୍କ୍ ୟୁ।